ହ୍ୟାଲୋ ଫ୍ରେଣ୍ଡ ମାନେ, ଆଜି ବନେଇବା ବିଲାତି ଖଟା। ଏଥିପାଇଁ ମୁଁ ଗ୍ୟାସ୍କୁ ଅନ୍ କରି କଢ଼ା ଗରମ କରିଦେଇଛି। କଢ଼ା ଆମର ଗରମ ହେଇଯାଇଛି, ସେଥିରେ ମୁଁ 2 ଚାମଚ ତେଲ ଢାଳୁଛି। ଏଥିପାଇଁ ମୁଁ ଗୋଟେ ପିଆଜ କାଟି ନେଇଛି, ଅଦାକୁ ଛେଚି ଦେଇଛି, ରସୁଣ ଓ କଞ୍ଚା ଲଙ୍କାକୁ କାଟି ନେଇଛି। ଖଟାକୁ ସ୍ୱାଦ ଲାଗିବା ପାଇଁ ପଞ୍ଚ ଫୁଟଣ, ଧନିଆ ପତ୍ର ଆଉ କିଛି ମସଲା, 3ଟି ଟମାଟୋ କାଟି ନେଇଛି। ତେଲ ଗରମ ହେବା ପୂର୍ବରୁ ମୁଁ ଗୁଣ୍ଡ ମସଲାର ପେଷ୍ଟ ବନାଉଛି। ଏଥିପାଇଁ ନେଇଛି ଗରମ ମସଲା 1 ଚାମଚ, ହଳଦୀ ମସଲା ଆଉ ନେଇଛି ମିକ୍ସ ମସଲା। ଏହାକୁ କିଛି ସମୟ ପାଣିରେ ବତୁରିବା ପାଇଁ ରଖି ନେଉଛି। ତେଲ ଆମର ଗରମ ହେଇଯାଇଛି, ତ ଏଥିରେ ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ବେଶୀ ଭାଜିବାନି। ଏଥିରେ ମୁଁ ଅଦା ଆଉ ରସୁଣ ଛେଞ୍ଚା ଦେଇ ଦେଉଛି। ଏହାକୁ ଭଲ ଭାବରେ ଭାଜି ନେବା ଏବଂ ଏଥିରେ କିଛି ପଞ୍ଚଫୋଡ଼ନ ଏଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡମାନେ, ଆମର ପିଆଜ ଭଲ ଭାବରେ ସିଝି ଯାଇଛି, କଲର୍ ମଧ୍ୟ ହାଲକା ରେଡ଼୍ ହେଇଯାଇଛି। ଏଥିରେ ଆମେ ଭିଜେଇଥିବା ମସଲା ଢାଳିବା। 2ରୁ 3 ମିନିଟ୍ ହେଲା ପରେ ଆମ ମସଲା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମ ମସଲା ପୁରା ତେଲରୁ ଅଲଗା ହେଇଯାଇଛି। ତ ଏଥିରେ ଆମେ କଟା ହୋଇଥିବା ଟମାଟୋ ଏଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିବା ଆଉ ଏହାକୁ 5 ମିନିଟ୍ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି ଓ ଟମାଟୋ ମଧ୍ୟ ସିଝି ଯାଇଛି। ମଝିରେ 2ଥର ମୁଁ ଏହାକୁ ଚଲେଇ ନେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଏଥିରେ ଆମେ କଞ୍ଚା ଲଙ୍କା ଏଡ଼୍ କରିଦେବା। ଖଟାରେ ଗ୍ରେଭି ଆଣିବା ପାଇଁ ମୁଁ ଏଥିରେ 1 କପ୍ ପାଣି ଏଡ଼୍ କରିଦେଉଛି। ଦେଖନ୍ତୁ, ଆମ ପାଣି ଫୁଟିବା ଷ୍ଟାର୍ଟ କରିଦେଇଛି। ଖଟା ଟିକେ ରାଗ ଆଉ ମିଠା ହେଲେ ସମସ୍ତଙ୍କୁ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ 3 ଚାମଚ ଚିନି ଏଡ଼୍ କରୁଛି। ଆପଣଙ୍କୁ ଯଦି ଅଧିକା ମିଠା ଦରକାର, ତାହେଲେ ଅଧିକା ପରିମାଣରେ ଚିନି ଦେଇପାରିବେ। ଆମର ଖଟା ପାଖାପାଖି ତିଆରି ହେଇ ଆସିଲାଣି, ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମର ଟମାଟୋ ଖଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, 2 ମିନିଟ୍ ଆମର ହେଇଯାଇଛି। ଏଥିରେ ଆମେ କଟା ହୋଇଥିବା ଧନିଆ ପତ୍ର ଏଡ଼୍ କରିବା। ଆମର ଗରମା ଗରମ ଖଟା ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଖଟାର ଗ୍ରେଭି ଭଲ ଭାବରେ ହେଇଛି ଓ କଲର୍ ମଧ୍ୟ ଭଲ ଭାବରେ ହୋଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଖଟା ଆମର ରେଡ଼ି ହେଇଯାଇଛି।